ପିଲାମାନେ ଆଜି ଆମେ ଏହି ଭିଡ଼ିଓରେ ସାପମଞ୍ଚନ ବିଷୟର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଶୁକ କେଉଁ ରାଜାଙ୍କୁ ଦ୍ୱାରକପୁର କଥା କହିଛନ୍ତି ଯୁଧିଷ୍ଠିର ପରୀକ୍ଷିତ ମୃଗରାଜ ନନ୍ଦ ଉତ୍ତର ହେଉଛି ପରୀକ୍ଷିତ ପ୍ରଦ୍ୟୁମ୍ନ ସାମ୍ବ ଆଦି ଖେଳିବା ପରେ ବନ ମଧ୍ୟରେ କ'ଣ ଖୋଜୁଥିଲେ ଫୁଲ ବାରି ଫଳ ଜନ୍ତୁ ଉତ୍ତର ହେଉଛି ବାରି କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟି ଦେଖିବାକୁ କିପରି ହାତୀ ସଦୃଶ ବିରାଟ ବୃକ୍ଷ ସଦୃଶ ପର୍ବତ ସଦୃଶ ଅଶ୍ୱସଦୃଶ ଉତ୍ତର ହେଉଛି ପର୍ବତ ସଦୃଶ କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ ବାଘ ସିଂହ ନବଗୁଞ୍ଜର କୃକୋଲାସ ଉତ୍ତର ହେଉଛି କୃକଲାସ ଶ୍ରୀକୃଷ୍ଣଙ୍କ ପୁଅମାନେ ହାରିଯିବାର ଶୁଣି କିଏ ହସିବେ ଚକ୍ରପାଣୀ ରୋହିଣୀସୂତ ସର୍ବଜନ କୃକୋଲାସ ଉତ୍ତର ହେଉଛି ସର୍ବଜନ ରୋହିଣୀସୂତ କୃଷ୍ଣପୁତ୍ରମାନେ ହାରିଯିବାର କଥା ଶୁଣି କ'ଣ ହେବେ খুশি হেবেদয় হেবে পাখক ডাকবে আনন্দিত হে উত্তর হচ্ছে নির্দয় হেবেকাপুরে বধু মানে কৃষ্ণপুত্র মান হারি যা কথা শুনে মুহে কণ দিই হসবে বসন তীরণ হাত মুখা উত্তর হচ্ছে বসন তলক মুহ করে কূপমধ্যে পড়ে কৃকোলাশ দেখি কি চকিত হলে প্রদ্যুম্ন দেবরাজ অনি উত্তর হচ্ছে দেবরাজ কৃষ্ণকর কর লাগি কৃকোলাশর কণ হেলা। ଦିବ୍ୟସ୍ୱରୂପ ଧାରଣ କଲା ଦୌଡ଼ିଲା ଚାଲିଲା ହସିଲା ଉତ୍ତର ହେଉଛି ଦିବ୍ୟସ୍ୱରୂପ ଧାରଣ କଲା କିଏ କୃକଲାସକୁ ତା ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ପ୍ରଶ୍ନ କରିଥିଲେ ଶୁକ ପରୀକ୍ଷିତ କୃଷ୍ଣ ବଳରାମ ଉତ୍ତର ହେଉଛି କୃଷ୍ଣ କୃକଲାସର ପୂର୍ବଜନ୍ମରେ କ'ଣ ଥିଲା ମୃଗରାଜ ମୃଗରାଜ ହସ୍ତିରାଜ ସିଂହରାଜ ଉତ୍ତର ହେଉଛି ନୃଗରାଜ ମୃଗରାଜ କେଉଁ ବଂଶରେ ଜାତ ହୋଇଥିଲା ଦାସବଂଶ ଇକ୍ୱାକୁ ବଂଶ ନାଗବଂଶ ସୋମବଂଶ ଉତ୍ତର ହେଉଛି ଇଚ୍ଛାକୁ ବଂଶ ପୃଥିବୀର ଦାନୀମାନଙ୍କ ମଧ୍ୟରେ କିଏ ଅଗ୍ରଣୀ ମତରାଜ ଦତ୍ତରାଜ ନାଗରାଜ ନୃଗରାଜ ଉତ୍ତର ହେଉଛି ମୃଗରାଜ ମୃଗରାଜ ଗାଈମାନଙ୍କ ଦୋହନ ପାଇଁ କେଉଁ ପାତ୍ର ଦାନ ଦେଇଥିଲେ ସୁବର୍ଣ୍ଣ ରୌପ୍ୟ କାଂସ୍ୟ ଲୌହ ଉତ୍ତର ହେଉଛି କାଂସ୍ୟ ମୃଗରାଜ କେଉଁ ମାପର ଭୂମି ବ୍ରାହ୍ମଣଙ୍କୁ ଦାନ ଦେଇଥିଲେ ଗୁଣ୍ଠେ ଏକରେ ଗୋଚର୍ମ ମାପ ହସ୍ତିପାତ ମାପ ଉତ୍ତର ହେଉଛି ଗୋଚର୍ମ ମାପ ନୃଗରାଜ ଅଜ୍ଞାନରେ ପ୍ରଭାତରେ ବିପ୍ର ହସ୍ତରେ କ'ଣ ଦାନ ଦେଲେ ଭୂମି ସୁବର୍ଣ୍ଣ ଗାଈ ଅନ୍ନ ଉତ୍ତର ହେଉଛି ଗାଈ ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କ'ଣ ଭୋଗ କରେ ପାପ ନର୍କ ସ୍ଵର୍ଗ ଭୂମି ଆଉଥରେ ପିଲାମାନେ ପ୍ରଶ୍ନଟି ପଢ଼ୁଛି ଉତ୍ସର୍ଗ ଦାନ ହରଣ କଲେ ଜୀବ ଅନ୍ତକାଳରେ କ'ଣ ଭୋଗ କରେ ପାପ ନର୍କ ସ୍ୱର୍ଗ ଭୂମି ଉତ୍ତର ହେଉଛି ନର୍କ ବିପ୍ରର ବାକ୍ୟ ଶୁଣି ରାଜାଙ୍କର ମୁଣ୍ଡରେ କ'ଣ ପଡ଼ିଲା ଫୁଲ ଚାଉଳ ବଜ୍ର ସର ଉତ୍ତର ହେଉଛି ବଜ୍ର ମୃଗରାଜ ପ୍ରଥମେ କେଉଁ ଭାରକୁ ବହନ କଲେ ପାପ ପୁଣ୍ୟ ଦୁଃଖ ଶୋକ ଉତ୍ତର ହେଉଛି ପାପ ପାପ ଭୋଗର ଅନ୍ତେ ମୃଗରାଜ କାହାକୁ ଭେଟିବେ ବୋଲି ଯମ କହିଥିଲେ ମଦନ ଗୋପାଳ ବିପ୍ର ବ୍ରାହ୍ମଣ ଯମରାଜ ଉତ୍ତର ହେଉଛି ମଦନ ଗୋପାଳ ପୁଣ୍ୟ ବେଳେ ନୃଗରାଜ କେଉଁଠାରେ ବସିବା କଥା ଯମରାଜ କହିଥିଲେ ସ୍ଵର୍ଗ ମର୍ତ୍ତ୍ୟ ପାତାଳ ଅଧା ସ୍ୱର୍ଗ ଉତ୍ତର ହେଉଛି ସ୍ୱର୍ଗ ସମସ୍ତ ବୃତାନ୍ତ ବୟନ କଲାପରେ ମୃଗରାଜ କାହାର ଚରଣରେ ପୂଜା କରିଥିଲେ ବଳରାମ କୃଷ୍ଣ ଶିବ ଯମ ଉତ୍ତର ହେଉଛି କୃଷ୍ଣ ଦିବ୍ୟ ରଥରେ କିଏ ବସି ଶୂନ୍ୟ ପଥରେ ଯାତ୍ରା କଲା ମୃଗରାଜ ପରୀକ୍ଷିତ ଯଦୁରାଜ ଦିବ୍ୟସିଂହ ଉତ୍ତର ହେଉଛି ମୃଗରାଜ